ହ୍ୟାଲୋ ହାଏ ନମସ୍କାର। ଚାଲନ୍ତୁ ଦେଖିବା ଜମ୍ବରା ପଶିରେ ଚାଷ କାମ କେତେ ବାଟ ଗଲା। 10 ଦିନ ତଳେ ଅଳ୍ପ ଜମି ରୁଆ ଆରମ୍ଭ ହୋଇଥିଲା। ଏବେ ଦେଖିବା କେତେ ଜମି ରୁଆ ହେଲାଣି। ଏପଟେ ତ ଅନେକ ଜମି ରୁଆ ହୋଇଗଲାଣି। ଗୋଟେ ଗୋଟେ ବିଲ ଏପର୍ଯ୍ୟନ୍ତ ରୁଆ ହୋଇନାହିଁ। ଚାଷୀମାନେ ଖୁବ୍ ଚଳଚଞ୍ଚଳ ଅଛନ୍ତି। ଅଳ୍ପ ଦିନ ମଧ୍ୟରେ ସମସ୍ତ ବିଲ ରୋଇ ସାରିଲେଣି। ଏଠି ଜଣେ ଭାଇ କିଏ ବିଲ ରୋଇବା କାମ ଚଲେଇଛନ୍ତି। ଦେଖନ୍ତୁ ଭାଇ ଜଣକ କିଏ ଏବେ ରୋଇବା ଆରମ୍ଭ କରିଛନ୍ତି। ସକାଳୁ ସକାଳୁ ଦେଖିବା କେତେ ସମୟରେ ବିଲଟି ସାରୁଛନ୍ତି। ଟିମା କକା ବୋଧେ ଓ ଆମ ଟିମା କକା ବିଲ ରୋଉଛନ୍ତି। ଦେଖ କେତେ ଜୋରରେ ରହୁଛନ୍ତି ସିଏ। ଯେଉଁମାନେ ବିଲ ରୋଇବାକୁ ସମ୍ପର୍କ କରିପାରିବେ ତାଙ୍କ ସହିତ। ଆଉ ଅଳ୍ପ ବିଲ ଅଛି ରୋଇବା ପାଇଁ। ଅନେକ ବିଲ ସରିଗଲାଣି। 70-80% ବିଲ ସରିଗଲାଣି। ଏପଟେ ଦେଖନ୍ତୁ ଅନେକ ବିଲ ରୁଆ ସରିଲାଣି। ଏହା ହେଉଛି ଜମ୍ବରା ପଶିର ବିଲ। ଖୁବ୍ ସୁନ୍ଦର ଦେଖାଯାଉଛି କ୍ଷେତ ଗୁଡ଼ିକ। ଅଳ୍ପ ଦିନ ମଧ୍ୟରେ ଚାଷବାସ କାମ ସରି ଆସିଲାଣି। ଦେଖନ୍ତୁ ଆମ ଗାଁ ପଶି ଖୁବ୍ ସୁନ୍ଦର ଦେଖାଯାଉଛି। ଏପଟେ ଜଣେ ଭାଇ କିଏ ତଳା ନେଇ ବିଲକୁ ଯାଉଛନ୍ତି ସାଇକେଲରେ। ଭାରି ପରିଶ୍ରମ ଆଜ୍ଞା। ବିଲ କାମ ଭାରି ପରିଶ୍ରମ। ଦେଖନ୍ତୁ ସାଇକେଲରେ କେତେ ମାଲ ଲଦିଛନ୍ତି ବିଲକୁ ନେଇ ଯାଉଛନ୍ତି। କିଛି ସମୟ ପରେ ବର୍ଷା ଆରମ୍ଭ ହୋଇଗଲା। ଖୁବ୍ ଜୋରରେ ବର୍ଷା ହେଉଛି।